ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାରତରେ ପ୍ରତ୍ୟେକ ଲୋକଙ୍କ ଘରେ ପୂଜା ପାଉଥିବା ଗଛଟି କ'ଣ ବୋଲି ଜାଣିଛନ୍ତି କି? ହଁ ଆଜ୍ଞା, ଠିକ୍ କହିଛନ୍ତି, ତୁଳସୀ ଗଛ। ଭାରତରେ ତୁଳସୀ ଗଛକୁ ଦେବୀ ବୋଲି ମନାଯାଏ ଏବଂ ତୁଳସୀ ଗଛକୁ ପୂଜା କରାଯାଏ। ଏହା କେବଳ ପୂଜା କରାଯାଏ ନାହିଁ, ଏହା ମଧ୍ୟରେ ଔଷଧୀୟ ଗୁଣରେ ମଧ୍ୟ ଭରପୁର ହୋଇଅଛି। ଯେମିତିକି ଆମକୁ ଥଣ୍ଡା ହେଲେ ଆମେ ତୁଳସୀ ପତ୍ରକୁ ମହୁ ମିଶା ସେବନ କରିଥାଉ। ତ ଆସନ୍ତୁ, ଆଜି ଆମେ କଥା ହେବା ତୁଳସୀ ଗଛର କିଛି ଜଣା ଅଜଣା ଉପକାରିତା ଏବଂ ଉପଯୋଗିତା ବିଷୟରେ, ଯାହା ଆମ ଦୈନନ୍ଦିନ ଜୀବନକୁ ଖୁବ୍ ପ୍ରଭାବିତ କରିଥାଏ। ଏମିତି ତୁଳସୀ ଗଛର ବିଭିନ୍ନ ପ୍ରକାର ପ୍ରଜାତି ହୋଇଥାଏ। ସେଥିମଧ୍ୟରୁ ଶ୍ୱେତକୃଷ୍ଣ ତୁଳସୀ ପ୍ରଧାନ ଅଟେ। ଆମେ ସମସ୍ତେ ଜାଣୁ କି ତୁଳସୀ ଗଛ ଆମ ପାଇଁ ଉପକାରୀ, କିନ୍ତୁ ଔଷଧୀୟ ଗୁଣ ଦୃଷ୍ଟିରୁ ତୁଳସୀ ଗଛର ପତ୍ର ସବୁଠୁ ଉପକାରୀ। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ଏବଂ ବାତଦୋଷ କମ୍ ହୋଇଥାଏ। ତୁଳସୀ ପତ୍ର ପ୍ରତିଦିନ ସେବନ ଦ୍ୱାରା ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ିଥାଏ। ଏଥିପାଇଁ ପ୍ରତିଦିନ ତୁଳସୀ ଗଛର ଚାରୋଟି କିମ୍ବା ପାଞ୍ଚଟି ପତ୍ରକୁ ପାଣିରେ ମିଶାଇ ଖାଇବା ଦରକାର। ବେଳେବେଳେ ହଠାତ୍ ଆମର ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ। ଅଧିକ କାମ କରିବା ଦ୍ୱାରା ମଧ୍ୟ ବେଳେବେଳେ ମୁଣ୍ଡବିନ୍ଧା ହୋଇଥାଏ। ଏଥିପାଇଁ ତୁଳସୀ ପତ୍ର ରସକୁ 1 ବା 2 ବୁନ୍ଦା ନାକରେ ପକାଇଦେଲେ ମୁଣ୍ଡବିନ୍ଧାରୁ ମଧ୍ୟ ଆରାମ ମିଳେ। କିଛି ଲୋକମାନଙ୍କୁ ରାତ୍ରିରେ ଦେଖାଯାଏ ନାହିଁ, ତାକୁ ଅନ୍ଧାରକଣା କୁହନ୍ତି। ଏହି ଅନ୍ଧାରକଣା ରୋଗରୁ ରକ୍ଷା ପାଇବା ପାଇଁ ତୁଳସୀ ପତ୍ର ମଧ୍ୟ କାମ ଦେଇଥାଏ। ସେଥିପାଇଁ ପ୍ରତିଦିନ 2ରୁ 3ଟି ତୁଳସୀ ପତ୍ରର ରସକୁ ପ୍ରତିଦିନ 2ରୁ 3 ଥର ଆଖିରେ ପକାଇଲେ ଅନ୍ଧାରକଣା ରୋଗରୁ ଆରାମ ମିଳେ। ଥଣ୍ଡା ହେଲେ କିମ୍ବା ଜଳବାୟୁର ପରିବର୍ତ୍ତନ ହେଲେ ଗଳାରେ ଖୁସଖୁସ ହୋଇଥାଏ ଏବଂ ଗଳା ବସିଯିବା ପରି ସମସ୍ୟା ହୁଏ। ଏହି ସମସ୍ୟା ରକ୍ଷା ପାଇବା ପାଇଁ ତୁଳସୀ ରସକୁ ହାଲକା ଉଷୁମ ପାଣିରେ ମିଶାଇ କୁଳି କଲେ ଏହି ସମସ୍ୟାରୁ ରକ୍ଷା ମିଳେ। ଏହାଛଡ଼ା ତୁଳସୀ ରସ ମିଶାଇ ପାଣିରେ ହଳଦୀ ଏବଂ ସାଧାରଣ ଲୁଣ ମିଶାଇ କୁଳି କଲେ ପାଟି, ଦାନ୍ତ କିମ୍ବା ଗଳା ସମସ୍ୟାରୁ ମୁକ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଆସିବି କିଛି ନୂଆ କଥା, ନୂଆ ବିଷୟ ନେଇ। ନମସ୍କାର।